ଷ୍ଟ୍ରେଞ୍ଜ ଆଜି ଦଶହରାର ପ୍ରଥମ ମୁଭି ହିରୋ ନମ୍ବର ୱାନ୍ ରିଲିଜ୍ ହେଇଯାଇଛି ଆଉ ରିଲିଜ୍ ଦେଖୁଛନ୍ତି ଆପଣ ଏତେ ଏଠି ଆମର ଯେଉଁଠି ଜୟଶ୍ରୀ ହଲ୍ଟେ କେତେ ବହୁତ ଭିଡ଼ ଅଛି ଆଉ ଏଠି ବହୁତ ସାରା ଅଛନ୍ତି ଲାଇନ୍ରେ ଟିକେଟ୍ କାଉଣ୍ଟର୍ରେ ଆସନ୍ତା ଆସିବା କଥା ହେବା କେଉଁଠୁ ଆସନ୍ତି ଆପଣ କଟକରୁ ଆସି କଟକରୁ ଆସି ଫିଲ୍ମ ମାନେ କେଉଁଠୁ କେତେ ସମୟ ଲାଇନ୍ରେ ଅଛନ୍ତି ମୁଁ ଏଠି 11:30 ଛିଡ଼ା ହେଇଛି ଟିକେଟ୍ ପାଉନି ଦଶଟାରୁ ଠିଆ ହେଲେଣି ହେଇଗଲାଣି ପାଞ୍ଚ ଘଣ୍ଟା 4 ଘଣ୍ଟା ହେଇଗଲାଣି ଟିକେଟ୍ ମିଳିନାହିଁ ବହୁତ ଏକ୍ସାଇଟେଡ୍ ଅଛନ୍ତି ଫିଲ୍ମ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି ଟିକେଟ୍ ପାଇନୁ ସେକେଣ୍ଡ ଥର ଠିଆ ହେଇଛୁ ଫେରେ ଆମେ ସକାଳେ ଆସି ଠିଆ ହେଇଛୁ ଟିକେଟ୍ ପାଇନୁ ଫେରେ ଆଉ ଠିଆ ହେଇଛୁ ଟିକେଟ୍ ପାଇଁ ହିରୋ ନମ୍ବର ୱାନ୍ କି ଗୀତ ଜାଣିନି ଗାଇବା ପାଇଁ ଆସିବେ ଏ ଜୀବନଟା ନୂଆ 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 ଲାଗେ ରେ ଏ ଜୀବନଟା ନୂଆ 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 ଲାଗେ ରେ ଥ୍ୟାଙ୍କ ୟୁ ହଁ ଆଉ କିଏ ଜାଣିନି ଗୀତ କାଇ ଜାଣିନି ମୋ ମନର ଗୁପଚୁପୁରେ ଇମେଲ ମିଶାଇ ଦେ ପ୍ୟାର ପାୱାର କଟ କରିଦେ ଯେମିତି ଦେଖୁଛନ୍ତି ଏଠି ବହୁତ ଭିଡ଼ ଅଛନ୍ତି ସମସ୍ତେ ଟିକେଟ୍ କାଉଣ୍ଟର୍ରେ ମାନେ କେତେବେଳେ ଖୋଲିବ ସେଇଥିପାଇଁ ଅପେକ୍ଷା କରିଛନ୍ତି କେତେ ସମୟ ଅପେକ୍ଷା କରୁଛନ୍ତି କେଉଁଠୁ ଆସୁଛନ୍ତି ରାଜେନ୍ଦ୍ରନଗର East to West, Babushan is best! Babushan bhai best! ଆପଣ କୋଉଠୁ ଆସିଛନ୍ତି ଫିଲ୍ମ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି କଟକ ତୁଳସୀପୁର ମୁଁ ଆସିଛି ଆମେ 12 ବେଳ ଶୋ ଦେଖିବାକୁ ଆସିଥିଲୁ ଆକ୍ଚୁଆଲି କିନ୍ତୁ ଟିକେଟ୍ ମିଳିନି ତେଣୁ କରି 3 ଶୋ ଦେଖିବା ପାଇଁ ଆମେ ଏଠି ଅପେକ୍ଷା କରୁଛୁ ଟିକେଟ୍ ପାଇଁ କି ଟିକେଟ୍ ମିଳିଲେ ଦେଖି 12 ମାନେ ଆପଣ ପୁରା ଗୋଟିଏ ଶୋ ଆପଣ ଅପେକ୍ଷା କରିବାକୁ ପଡ଼ୁଛି ଆଉ ଘରକୁ ଯାଇନଥିଲୁ କାଳେ ମିସ୍ ହେଇଯିବ ବୋଲି ତେଣୁ କରି ଆସିଛୁ ମୋ ପୁଅ ମୋ ଠାରୁ ମୋ ପୁଅ ବେଶୀ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ ଫିଲ୍ମ ତେଣୁ କରି ଆମେ ଆସିଛୁ ଦେଖିକି ଯିବୁ ଆପଣ ମାନେ କାହାର ଭୂମିକାର ଫ୍ୟାନ୍ ନା ବାବୁସାନଙ୍କ ଫ୍ୟାନ୍ ମୁଁ ବାବୁସାନଙ୍କର ବହୁତ ବଡ଼ ଫ୍ୟାନ୍ ମୋ ପୁଅ ବହୁତ ବଡ଼ ଫ୍ୟାନ୍ ବାବୁସାନଙ୍କର ତେଣୁ କରି ସିଏ ବହୁତ ଏକ୍ସାଇଟେଡ୍ ଦେଖିବା ପାଇଁ ତା ପାଇଁ ମୁଁ ଆସିଛି ତମ ନାଁ କ'ଣ ପ୍ରତୀକ ପ୍ରିୟାଂଶୁ ରଥ ତମେ କେଉଁଥିପାଇଁ ଆସିଛ ଆଜି ଏଠିକି ହିରୋ ନମ୍ବର ୱାନ୍ ଦେଖିବା ପାଇଁ ହିରୋ ନମ୍ବରରେ କିଏ ଆକ୍ଟିଂ କରୁଛନ୍ତି ବାବୁସାନ ଆଉ କିଏ ଅଛନ୍ତି ଭୂମିକା ତମେ ହିରୋ ନମ୍ବର ୱାନ୍ ହବ କେମିତି ହବ ହିରୋ ନମ୍ବର ଗୋଟେ ଡାଇଲଗ୍ କିଛି କି କିଛି ତୁ ଗୀତ ଗାଇପାରିବ ଦେଖୁଛନ୍ତି ଆପଣ ଏଠି ବହୁତ ଭିଡ଼ ଅଛନ୍ତି ବାବୁସାନ ଆଉ ଭୂମିକାଙ୍କର ସବୁ ବହୁତ ସାରା ଏଠି ଫ୍ୟାନ୍ସ ମାନେ ଅଛନ୍ତି ଦେଖୁଛନ୍ତି ମାନେ ପୂଜା ମାହୋଲରେ ଆଜି ପ୍ରଥମ ଫିଲ୍ମ ହିରୋ ନମ୍ବର ୱାନ୍ ଆଜି ରିଲିଜ୍ ହେଇଯାଇଛି ଟିକେଟ୍ ପାଇଁ ସମସ୍ତେ ଟିକେଟ୍ କାଉଣ୍ଟର୍ରେ ଭିଡ଼ ଅଛନ୍ତି ଆଉ ଯେମିତି ଦେଖୁଛନ୍ତି ମାନେ ବହୁତ ଜଣ ଟିକେଟ୍ ପ୍ରଥମ ଫାଷ୍ଟ ପ୍ରଥମ ଶୋ ପାଇଁ ଯେତେବେଳେ ପାଇନଥିଲେ ସେମାନେ ଅପେକ୍ଷା କରିଅଛନ୍ତି ସେକେଣ୍ଡ ଶୋ ପାଇଁ ବୋଲି ବର୍ତ୍ତମାନ ମାନେ କିଛି ଖାଇନାହାନ୍ତି ସେମାନେ ତଥାପି କାହିଁକି ନା କାଳେ କୁଆଡ଼େ ମାନେ ମିସ୍ ହେଇଯିବ ତ ସେକେଣ୍ଡ ଶୋଟା ତ ଆପଣମାନେ ବି ଯେଉଁମାନେ ଦେଖୁଛନ୍ତି ସେମାନେ ମାନେ ଜଲ୍ଦି ହିଁ ଆପଣଙ୍କ ନିକଟସ୍ଥ ସିନେମା ହଲ୍କୁ ଯାଆନ୍ତୁ ଆଉ ହିରୋ ନମ୍ବର ୱାନ୍ର ଭରପୁର ମଜା ନିଅନ୍ତୁ